ପଇସା ଇନକମ୍ କର, ବହୁତ ବାଟ ଅଛି ପଇସା ଇନକମ୍ର, ସତରେ କର। ଯେତିକି ଲିମିଟ୍ ଗୋଟେ ଥାଏ, ହଁ ଲୋକମାନେ ଯାତ୍ରାରେ ଦେଖିବା ପାଇଁ ଯାଆନ୍ତି, ତମେ ତମ ଲିମିଟ୍ ରହିବା ଦରକାର। ଏଇଟା ହେଲା ବହୁତ ପ୍ରଭାବ ପଡ଼ୁଛି। ପ୍ରଥମ ତ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ମୁଁ ସୁରଜ ତ୍ରିପାଠୀ। ଦେଖନ୍ତୁ, ଯାତ୍ରାରେ ଲୋକମାନେ କେବଳ ଯାଆନ୍ତି ଦେଖିବା ପାଇଁକା ରିଆଲିଟି, ରିଏଲ୍ ସେମାନେ ଆକ୍ଟିଂ କରିଥାନ୍ତି, ଲୋକ ସେଥିପାଇଁ ଦେଖିବାକୁ ଯାଆନ୍ତି। ଯାତ୍ରା ଷ୍ଟାର୍ଟ ହେଲା ପୂର୍ବରୁ ଏ ଯେଉଁ ଡ୍ୟାନ୍ସ ହୁଏ ତାକୁ କିଛି ଲୋକ ଦେଖିବାକୁ ଯାଆନ୍ତି, ସେଇ ଭିତରେ ରହିଯାଆନ୍ତା ଚଳନ୍ତା। ସେଇଟା ଯେଉଁ ସୁଟ୍ ହେଇକି ଅପଲୋଡ଼ ହେଉଛି, ଛୋଟ ଛୋଟ ପିଲାମାନେ ଯେତେବେଳେ, ଆଜିକାଲି ତ ପିଲାମାନେ ମୋବାଇଲ୍ ଆଡ଼ିକ୍ଟେଡ୍, ୟୁଟ୍ୟୁବ୍ ଦେଖିଲେ କି ଫେସବୁକ୍ ଦେଖିଲେ ରିଲ୍ସ ଦେଖୁଛନ୍ତି, ସେତେବେଳେ ଏଇଟା ପଳେଇ ଆସୁଛି, ତାଙ୍କ ଉପରେ କେତେ ପ୍ରଭାବ ପଡ଼ୁଥିବ। ଏଇଟା ଆମ ଓଡ଼ିଶା ସଂସ୍କୃତି ଅଛି, ଆମ ଧାର୍ମିକ ଧର୍ମ କହନ୍ତି, ଏଠି ଆମେ ଠାକୁରଙ୍କୁ ପୂଜା କରୁଛେ। ଏଇଗୁଡ଼ାକ ଦେଖିଲେ ଛୋଟ ଛୁଆଙ୍କ ଉପରେ କ'ଣ ପଡ଼ିବ, ସେମାନେ ବଡ଼ ହେଲେ କ'ଣ ଶିଖିବେ, ଏଇଟା ପ୍ରଥମେ ଆଣିବା ଦରକାର। ସିଏ ବି ଗୋଟେ ଝିଅ, କାହା ବାପା ମାଆଙ୍କର ଝିଅ, ଏ ତାଙ୍କର ବାପା ମାଆ ଥିବେ, ସେମାନେ ଦେଖିଲେ ତାଙ୍କୁ କେମିତି ଫିଲ୍ ହେଉଥିବ, ମୋ ଝିଅ ଏଇଭଳି ଡ୍ୟାନ୍ସ କରୁଛି ପଇସା ପାଇଁ। ପଇସା ଇନକମ୍ କର, ବହୁତ ବାଟ ଅଛି ପଇସା ଇନକମ୍ର, ସତରେ କର। ଯେତିକି ଲିମିଟ୍ ଗୋଟେ ଥାଏ, ହଁ ଲୋକମାନେ ଯାତ୍ରାରେ ଦେଖିବା ପାଇଁ ଯାଆନ୍ତି, ତମ ଲିମିଟ୍ ରହିବା ଦରକାର। ଏଇଟା ହେଲା ବହୁତ ପ୍ରଭାବ ପଡ଼ୁଛି। ତା ସହିତ କ'ଣ ହେଲା, ସିଏ ହାଇଲାଇଟ୍ ହେଇଗଲା, ଜଣେ କହେ ସାହୁ ଭାଉଜ, ସିଏ ଗୋଟେ ହାଇଲାଇଟ୍ ଭାଇ, ତା ପଛେ ପଛେ ତମେ ମ୍ୟାଡ଼ାମ୍ ଥିଲ, ତମେ ବି ଆସିକି କେମିତି ଦେଖେଇଦେଲ, ମାନେ ସିଏ ଯାହା କଲା ମୁଁ ସିଆ, ଗୋଟେ ବୁଲିବା ଭୋକିଲା ଆଉ ଗୋଟେ ବୁଲିବା ଭୋକିବ, ନହେଲେ ଆମର ଡିମାଣ୍ଡଟା କମିଯିବ। କିନ୍ତୁ ତମେ ଭାବ, ତମେ ଗୋଟେ ଝିଅ, ତମେ ଗୋଟେ ନାରୀ, ଇଜ୍ଜତଟାକୁ ବାହାରେ କେତେ ଇଜିରେ ପକେଇ ଦେଉଛ। ଗୋଟେ ଝିଅର ସବୁଠୁ ବଡ଼ ହେଲା ତା ଇଜ୍ଜତ, ସେ ଯେଉଁ ଭୁଲଟା ସେଇଟା କ'ଣ ଅଜାଣତ ଭୁଲ ନା ଜାଣିକି ଭୁଲ? ସେ ଭିଡ଼ିଓ କ୍ଲିପ୍ ସମସ୍ତେ ଦେଖିଥିଲେ, ସେଇଟା ଜାଣିକି ଭୁଲ। ଗୋଟେ ଝିଅର ପ୍ରଥମେ ହେଲା ତା ଇଜ୍ଜତ, ଏରମ କହିଥିଲି, ତେଣୁ ତମେ ଜାଣିକି ଭୁଲ କରୁଛ, ପୁଣି ଆସିକି ଭୁଲ ମାଗୁଛ। ପୁଣି ଭୁଲ ମାଗିବାର ଗୋଟେ ଶୈଳୀ ଥାଏ, ଆମେ କେମିତି ଭୁଲ ମାଗିବା, ସାରା ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗିବା, ଜଗନ୍ନାଥଙ୍କୁ ଭୁଲ ମାଗିବା, କେମିତି ତା'ର ୱେ ଥାଏ, ସେଇଟା ଫାର୍ଷ୍ଟ ଶିଖିବା ଦରକାର। ଆସିଲ ମନ ଇଚ୍ଛା, ହଁ ଭୁଲ ହେଇଯାଇଛି, ପୁଣି ଷ୍ଟେଜ୍ ଉପରେ ଯିବାକୁ ସେଇଆ। ଦେଖ, କମିଟି ଏଇଟା ଜାଣିକି କରେଇବେ, କାହିଁକି ନା ଆମକୁ ଦର୍ଶକ ଦରକାର, ଯେତିକି ଇନକମ୍ ହେବ ସେମାନେ ପୁଣି ନିଜର ଇନକମ୍ ତ ସମସ୍ତଙ୍କୁ ଦରକାର ନା, ତେଣୁ ସେ ଜାଣିକି ଏଇଟା କରେଇବେ। ଦର୍ଶକମାନେ ଦେଖିବାକୁ ଯାଉଛନ୍ତି, କାରଣ ଜାଣିଛନ୍ତି ଯାତ୍ରା ଏଇଟା ହେବ, ଏଇଭଳି ହେବ, ତେଣୁ କାହା ଭୁଲ ଦେବ ସେଇ ତ, ଏମାନେ ଏଇଟା କରିସାରିଲେଣି, ଧୀରେ ଧୀରେ ଏଇଟା ବି ଲୋପ ପାଇଯିବ। କାହିଁକି ନା ଯଦି ବାପା ମାଆ ଗଲେ, ତାଙ୍କର ତ ଛୁଆ ବି ଦେଖିବାକୁ ଯାଉଛି ଯାତ୍ରା, ଗାଁ ମାନଙ୍କରେ ଯେତେବେଳେ ଯାତ୍ରା ପଡ଼ୁଛି ସମସ୍ତେ ଆସି ଗାଁରେ ବସି ଦେଖୁଛନ୍ତି, ସେଇଠି ଏମିତି ଗୋଟେ ଜିନିଷ ହେବ, ସେ ଛୁଆ ଉପରେ କ'ଣ ପଡ଼ିବ, ସେ ଛୁଆ କ'ଣ ଶିଖିବ? ସେଇଟାକୁ ମେଣ୍ଟେନ୍ କରୁନାହାନ୍ତି, କମିଟିବାଲା କରୁଛନ୍ତି ତାଙ୍କୁ ଦରକାର, ଏମାନେ ପଇସା ପାଉଛନ୍ତି, ଏମାନେ ଦେଖାଉଛନ୍ତି, ପବ୍ଲିକ୍ ବି ଦେଖିବାକୁ ଯାଉଛନ୍ତି। ଏଇଟା ତ ଆମେ ତ କିଛି କହିଲେ ହେବନି, ଏଇଟା ସେମାନେ ନିଜେ ନିଜେ କରିବା ଦରକାର। ଯେଉଁ କମିଟି ଜିନିଷଟା କରୁଛନ୍ତି, ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ବି ଛୁଆ ଅଛି, ସେମାନେ ବି ଦେଖୁଥିବେ, ତେଣୁ ସେମାନେ ଷ୍ଟାର୍ଟିଂରୁ ଯଦି ଏଇ ଜିନିଷଟା ବ୍ୟାନ୍ କରିବେ କମିଟିବାଲା, ନା ଏଇଟା ଯେତିକି ଲିମିଟ୍ ସେତିକି ହେଉ, ତାହେଲେ ପବ୍ଲିକ୍ ଯେତିକି ଦେଖିବେ ପବ୍ଲିକ୍ ସେତିକି ଦେଖିବେ। ଏଇଟା କିଛି ଖରାପ ନୁହେଁ, ଆମେ ଲୋକଙ୍କୁ ସାହାଯ୍ୟ କରୁ, ଏଇଟା ଗୋଟେ ଆମର ବଡ଼ପଣ, ଏଇଟା ଆମର ଗୋଟେ ଭଲ ଗୁଣ, ଏଇଟା ଠିକ୍। କିନ୍ତୁ ଯଦି ଆମ ଭିତରେ ଏଇ ଗୁଣଟା ଅଛି, ତାହେଲେ ସେ ଗୁଣଟା କାଇଁ ଖରାପ କରୁଛ, ନିଜ ଇମ୍ପ୍ରେସନ୍ଟା ସେଠି କାଇଁ ଖରାପ କରୁଛ? ସେଇଟା ଗୋଟେ ତୁମର ୱେ ଅଫ୍ ପଇସା ଇନକମ୍ କରିବା, ତା'ର ଗୋଟେ ଲିମିଟ୍ ଥାଏ, ସେଇ ଭିତରେ ତୁମେ ଝିଅ ନା, ତୁମେ ଗୋଟେ ବର୍ତ୍ତମାନ ଗୋଟେ ଯେଉଁ ଘରକୁ ଗଲ ସାହାଯ୍ୟ କରିବା ପାଇଁ, ସେଠି ତୁମକୁ 10 ଲୋକ ଦେଖିଲେ, 50 ଲୋକ ଦେଖିଲେ, ତାଙ୍କ ମାଇଣ୍ଡରେ କ'ଣ ଥିବ ସେଇ ଝିଅ, ତୁମେ ଯେତେ ଭଲ କାମ କର, କିନ୍ତୁ ନିଜକୁ ନିଜେ ଝିଅ ହିସାବରେ ରଖ। ହଁ, ସେଇଟା ଏବେଠୁ ସେମାନେ ଭାବୁନାହାନ୍ତି, କେତେ ଦିନ ତୁମେ ୟଙ୍ଗ ହେଇକି ରହିବ? ଦେଖ, ଗୋଟେ ନର୍ମାଲ୍ କଥା କହୁଛି, ଆମ ଫିଲ୍ମ ଦେଖନ୍ତୁ, ହିରୋମାନେ ଯେଉଁମାନେ ସେମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ହିରୋ ହେଉଛନ୍ତି, କିନ୍ତୁ ତାଙ୍କ ଯେଉଁମାନେ ହିରୋଇନ୍ ଥିଲେ, ତାଙ୍କ ଛୁଆ ଆସିକି ହିରୋଇନ୍ ହେଉଛନ୍ତି, କିନ୍ତୁ ଝିଅମାନଙ୍କ ଡିମାଣ୍ଡ ବହୁତ କମ୍ ଥାଏ, ଏଇଟା ରିଆଲିଟି। ସ୍କିନ୍ ଝୁଲିଲା ପରେ ତୁମକୁ କାହିଁ ପଚାରିବି ନେଉ, ତୁମେ ତ କ'ଣ ଲାଇଫ୍ରେ କାହାକୁ ବାହା ହେବ, ତୁମର ଛୁଆ ହେବ, ତୁମକୁ କିଏ ବାହା ହେବ, ଯିଏ ଏଗୁଡ଼ା ଦେଖିଥିବ କିଏ ବାହା ହେବ? ଆଉ ଲାଇଫ୍ ସାରା ଏକୁଟିଆ ମଣିଷ କେତେ ବିତେଇବ, ପାର୍ଟନର୍ ଦରକାର। ହଁ, ତା ପିଠି ଦେଖ, ଆହୁରି ମାଡ଼ାନ୍ତୁ ଲୋକମାନେ, ମାଡ଼ଟା ଖାଇବାନି, ଭଲ ପାଇବା, ଭଲ ଉପରେ ମାଡ଼ ଖାଉନ, ଝିଅ ଲୋ ଏମିତି ମାଡ଼ ଖାଉନ, ଆଉ ଚେୟାର ମାଡ଼ କ'ଣ ଭଲ ପାଇବା, ସେଇଟା ମାଡ଼। ଏଇଟା ବି ଠିକ୍ କଥା, ଲୋକମାନେ ଦେଖୁଛନ୍ତି ବୋଲି ଦେଖୁଛ, ତମେ ଦେଖୁଛ ମାନେ କ'ଣ, ତମେ ଗୋଟେ ଝିଅ, ତମେ ଲିମିଟ୍ରେ ଦେଖାଅ, ପୁରା ଓପନ୍ ହେଇଯାଉଛ। ଏଇଟା କମିଟି ହିଁ ବନ୍ଦ କରିବେ, ଆଉ କେହି ବନ୍ଦ କରିପାରିବେନି। ଯେଉଁ ଯେମିତି କହିଲେ, ତମେମାନେ ଦେଖୁଛ ବୋଲି ଆମେ ଦେଖାଉଛୁ, ସେଇଟା କିଏ ଦେଖାଉଛି ଆକ୍ଚୁଆଲି? କମିଟି କହୁଛି, ଆଜି ଏଇ ଶୋରେ ଏତିକି ପଇସା ଦେବି, କିନ୍ତୁ ଏଇଟା ତମେ କର, ତମେ ବି ଟିକେ ଟେକି ଦେଇକି ଦେଖାଇ ଦେଉଛ ଭୁଲ। କମିଟି ଯଦି ବନ୍ଦ କରିବେ, କେହି ଦେଖେଇବେନି ଜବରଦସ୍ତି, ନ ଦେଖିଲେ ପବ୍ଲିକ୍ ଦେଖିବେନି। ସେମିତି କ'ଣ ସବୁ ଦର୍ଶକ ବାହାରିବେ କି? ତା'ପରେ ଲୋକଙ୍କ ମନରେ ଗୋଟେ ଭୟ ଥାଏ, ତାଙ୍କର ଚାରିପଟେ ବାଉଁଶ ରହିଥାନ୍ତି, ଯଦି କିଏ ଗୋଟେ ବାହାରିଲା ସେମାନେ ବାଡ଼ାବାଡ଼ି କରିବେ, ଭୟ ଥାଏ। ହଁ, ଏକାଥରେ ଗ୍ୟାଦରିଂ, ସମସ୍ତେ ଗ୍ୟାଦରିଂ ଏକାଥରେ ହେବେନି ନା, କାରଣ କେତେ ଲୋକ ଯାଇଛନ୍ତି ବି ଏନ୍ଜୟ କରିବା ପାଇଁକା,